ତମେ ବାଇଆ ବସା କଣ ଜାଣିଛ? ସବୁ ସେଇ ବାଇଆ ବସାର ଖେଳ। ଖେଳ କେମିତି ହୁଏ ତମେ ଜାଣିଛ? କହିବି ଧୀରେ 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 ପାଗଳ ଶୋଉନୁ। ଆରେ କାହିଁ ସେ ବାଇଆ ବସା ପଛରେ ପଡିଛୁ? ଏବେ ସେ ଫୋନ କାଟ। ଆଉ ଫୋନ ନ କାଟିବୁ ତ ବାଇଆ ବସା ବିଚରେ ମୋ ନାଗ ସାପ ପଶିବ। କଣ ଏମିତି କଥାବାର୍ତ୍ତା କରୁଛୁ? ସେ ଲାଇନ୍ ରେ ଅଛି। ସେ ଲାଇନରେ ଥାଉ। ମୁଁ ସକାଳେ କଣ ମ୍ୟାନେଜର ବାଇଆ ବସାର କାହାଣୀ କହିବି? ହ୍ୟାଲୋ ଧନ, ମୁଁ ତୁମକୁ 30 ମିନିଟ୍ ପରେ କଲ୍ କରୁଛି। ହଁ ଆଲାରାମ ଦଉଛି। ଶୋଇ ସାରନ୍ତୁ, ମୁଁ କଲ୍ କରୁଛି।